ଇଏ ବିରୋଧୀ ମାନଙ୍କର ଇଏ ସବୁବେଳେ ଯିଏ ଆଦ୍ୟରୁ ଜଗନ୍ନାଥଙ୍କ କାର୍ଯ୍ୟକୁ ବିରୋଧ କରି ଆସିଛନ୍ତି, ସିଏ କେମିତି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ଛାଡ଼ିବେ? ତେଣୁ ସେ ବିରୋଧ କରିବା ହେଉଛି ତାଙ୍କର ଗୋଟେ ନୀତିଗତ ଅଭ୍ୟାସ। ଆଜିଠୁ ପୁରୀରୁ ଯଜ୍ଞ ଆରମ୍ଭ ହେଇଛି। ତା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମହାରାଜ ଗଜପତି ଦେବ ଏବଂ ଆମର ଯିଏ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଜଗନ୍ନାଥ ଟେମ୍ପଲ, ସମସ୍ତଙ୍କର ସମନ୍ୱୟ, ଯେଉଁଟାକି ଆଜି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି। ଏବଂ ବିଶେଷ କରି ଗତ 6 ତାରିଖକୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଯେତେବେଳେ 17 ତାରିଖ ଦିନ ପରିକ୍ରମା ଦିବସ ଉଦ୍ଘାଟନ କରାଯିବ, ତେଣୁ ଦେଶରୁ ଦେଶ ବାହାରୁ ସମସ୍ତ ଶ୍ରଦ୍ଧାଳୁମାନେ ପୁରୀକି ଆସିବେ। ତେଣୁ ଆଜି ଓଡ଼ିଶାର ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିବେଦନ କରିଛନ୍ତି। ମୁଁ ଗୋଟିଏ କଥା କହିବି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରାଜା ଇନ୍ଦ୍ରଦେବଙ୍କ ସମୟରେ ଯିଏ ତିଆରି କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ମାନ ଜଣାଇ ଜଗନ୍ନାଥଙ୍କର ଅସମାପ୍ତ ଥିବା କାର୍ଯ୍ୟକ୍ରମକୁ ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରକୁ ବିଶ୍ୱ ସ୍ତରରେ ଗୋଟେ ପ୍ରସିଦ୍ଧ ମନ୍ଦିର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଏ ପ୍ରୟାସ ରହିଛି। ଏବଂ ଆମେ ନିଶ୍ଚିତ ରୂପେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ଏବଂ ଯେଉଁ ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ଗୁଆ ଚାଉଳ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ, ଆଜି ଗାଁରେ ପ୍ରତି ଗତ 6 ତାରିଖ ଠାରୁ ମୋ ନିଜ ଅନୁଭବରେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ରାତି 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ବି ବୁଲୁଛି। ଆମେ ଦେଖୁଛୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେଇ ଭକ୍ତିରେ ଆଜି ସମସ୍ତେ ଗୁଆ ଚାଉଳ ଆଜି ଅର୍ପଣ ଚାଲିଛି। ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ଆଜି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସିଏ ଭକ୍ତି ଜଣାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ନେତାଙ୍କୁ ପରିକ୍ରମା ପଇସା ଦିଆଯାଇ ନାହିଁ। ଇଏ ପ୍ରଶାସନିକ ସ୍ତରରେ ଦିଆଯାଇଛି। ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଯାଇଛି। 17 ତାରିଖ ଦିନ ଏଲଇଡି ହବ ଏବଂ ଏଲଇଡିରେ ସମସ୍ତେ ଦେଖିପାରିବେ ଜନସାଧାରଣ। ଏବଂ ତା ପୂର୍ବରୁ ଯାହା ଖର୍ଚ୍ଚ ସବୁ ପଞ୍ଚାୟତର ପିଓ ମାନଙ୍କୁ ଦେଇକରି ତା ଚାଲିଛି। ଏବଂ ଇଏ ବିରୋଧୀ ମାନଙ୍କର ଇଏ ସବୁବେଳେ ଯିଏ ଆଦ୍ୟରୁ ଜଗନ୍ନାଥଙ୍କ କାର୍ଯ୍ୟକୁ ବିରୋଧ କରି ଆସିଛନ୍ତି, ସିଏ କେମିତି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ଛାଡ଼ିବେ? ତେଣୁ ସେ ବିରୋଧ କରିବା ହେଉଛି ତାଙ୍କର ଗୋଟେ ନୀତିଗତ ଅଭ୍ୟାସ। ସମସ୍ତ ପ୍ରତି ପଞ୍ଚାୟତର ଗୋଟେ ଗୋଟେ ମନ୍ଦିର ଭିତରେ ସମସ୍ତ ଚାଉଳ, ଗୁଆ ଚାଉଳ ରହୁଛି। ତା ବିଡିଓ ମାନଙ୍କ ଦାୟିତ୍ୱରେ ରହିଛି ଏବଂ ବିଡିଓ ମାନେ ତାକୁ ଶ୍ରୀମନ୍ଦିର। ସେଇଟା ଗୋଟେ ଭୁଲ କଥା। ପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ଆମେ ମନ୍ଦିରଠୁ ଗଲେ ବି ଧୂପକାଠିଟିଏ ଲଗାଉ, ଦାନ କିଛି ଦଉ। ତେଣୁ ଇଏ ଜଗନ୍ନାଥଙ୍କ କାର୍ଯ୍ୟରେ, ଶ୍ରଦ୍ଧାଳୁ ଭକ୍ତମାନଙ୍କ କାର୍ଯ୍ୟରେ ଲାଗିବା ପାଇଁ। ତେଣୁ ଇଏ ବିରୋଧୀଙ୍କର ହେଉଛି ଏକ ନିନ୍ଦନୀୟ ବକ୍ତବ୍ୟ। ତେଣୁ ଆମେ ଆଜି ଆପଣମାନେ ଦେଖିବେ ଜଗନ୍ନାଥଙ୍କ ପ୍ରତି କେତେ ଶ୍ରଦ୍ଧାର ସହିତ ମୁଠିଏ ଚାଉଳ ଗୁଆ ଅର୍ପଣ କରି ଆଜି ସମସ୍ତ ଭକ୍ତମାନେ ନିଜକୁ ଧନ୍ୟ। କୌଣସି ଗାଁରେ ବିରୋଧ କରାଯାଉ ନାହିଁ। ଯେଉଁମାନେ ନିନ୍ଦୁକ, ତାଙ୍କର କାର୍ଯ୍ୟକ୍ରମ ହେଉଛି ସେମାନେ କାହାକୁ ଛାଡ଼ନ୍ତି ନାହିଁ। ସେମାନେ ଜଗନ୍ନାଥଙ୍କୁ ଆପଣମାନେ ଦେଖିଛନ୍ତି, ସେମାନେ ଆଦ୍ୟରୁ ବିରୋଧ କରି କରି ଆସିଛନ୍ତି ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ। ତେଣୁ ନିନ୍ଦୁକ ଯିଏ ନିନ୍ଦୁକ ଏବଂ ଯିଏ ଜଗନ୍ନାଥଙ୍କର ଭକ୍ତ, ସିଏ ସବୁବେଳେ ଜଗନ୍ନାଥଙ୍କ ପ୍ରତି ସିଏ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଜଗନ୍ନାଥ ସମସ୍ତଙ୍କର। ଏଠି ଜଗନ୍ନାଥ କେବେ ବାଛ ବିଚାର କେବେ କରିନାହାନ୍ତି। ସେଇ ଅନୁସାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ତରଫରୁ ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଆକୁ ଯଦି କିଏ ଖରାପ ଅର୍ଥରେ ନେବ, ସେ ବିଷୟରେ ମୁଁ କିଛି କହିବି।